ବିନୟ ଭାଇ ତ ବିଦେଶରେ ଅଛନ୍ତି, ସେ ଯୋଗ ଦେଇ ପାରିନାହାନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଅପୂର୍ବ ସୁଯୋଗ ପାଇଁ। ପ୍ରଭୁ ଆଜିର ବାକ୍ୟ ଦେଇ ଆମ ସମସ୍ତଙ୍କୁ କଥା କୁହନ୍ତୁ। ଆମର ପ୍ରଭୁ ମହାନ, ଆମର ପ୍ରଭୁ ସର୍ବଶକ୍ତିମାନ, ଆଉ ଆମର ପ୍ରଭୁ ଅସମ୍ଭବ ସମ୍ଭବକାରୀ। ଆମର ପ୍ରଭୁ ସର୍ବଶକ୍ତିମାନ ଆଉ ଆମେ ଶକ୍ତିମାନ। କାରଣ ଆମେ ସେଇ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ପୁଅ ଆଉ ଝିଅ ଅଟୁ। ଆମେ ତାଙ୍କର ଉତ୍ତରାଧିକାରୀ ଅଟୁ ପ୍ରିୟମାନେ। ହାଲେଲୁୟା। ବାକ୍ୟ ଶୁଣିବା ପୂର୍ବରୁ ଆମେ ଜାଣି ରଖିବା ଯେ ଆମେ ସାଧାରଣ ବ୍ୟକ୍ତି ନୁହେଁ। ଆମେ ସାଧାରଣ ବ୍ୟକ୍ତି ନୁହେଁ ପ୍ରିୟମାନେ। ଆମେ କଣ ସାଧାରଣ? ଯାହାକୁ ପ୍ରଭୁ ପାପ କ୍ଷମା କରିବାର ଶକ୍ତି ଦେଇଛନ୍ତି, ଯାହାକୁ ପ୍ରଭୁ ରୋଗ ସୁସ୍ଥ କରିବାର ଶକ୍ତି ଦେଇଛନ୍ତି, ଯାହାକୁ ପ୍ରଭୁ ଭୂତକୁ ଛଡେଇବାର ଶକ୍ତି ଦେଇଛନ୍ତି, ସେ କେବେ ସାଧାରଣ ହେଇପାରେ କି? ନେଭର। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜର ପରିଚୟ ଜାଣିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ସାଧାରଣ ହିଁ ରହିବା। କିନ୍ତୁ ଆମେ ଜାଣି ରଖିବା ଯେ ଆମେ ସାଧାରଣ ନୁହେଁ, ଆମେ ଅସମ୍ଭବକୁ ସମ୍ଭବକାରୀ। ଆମେ ବିଶ୍ୱାସରେ ଯାହା ବି ପ୍ରାର୍ଥନା କରିବା, ବିଶ୍ୱାସରେ ଆମର ବାପାଙ୍କୁ ଆମେ ଯାହା ମାଗିବା, ଆମର ବାପା ଆମକୁ ସବୁ ଦେବେ। ଭାଗ୍ୟରେ ଲେଖାଯାଏ ବିଶ୍ୱାସ କରି ପ୍ରାର୍ଥନା ଯାହା ମାଗୁଛ ମାଗ। ପ୍ରଭୁ ଯୀଶୁ କହନ୍ତି ଯଦି ଆମେ ତାଙ୍କୁ ବିଶ୍ୱାସ କରୁ, ସେ କହନ୍ତି ମୋ ନାମରେ ଆଜି ପର୍ଯ୍ୟନ୍ତ ତୁମେ କିଛି ମାଗିନ, ମାଗ। ତୁମର ଆନନ୍ଦ ସକାଶେ, ତୁମର ଖୁସି ସକାଶେ ତାହା ନିଶ୍ଚିତ ଭାବରେ ଦିଆଯିବ। ହାଲେଲୁୟା। ଆସନ୍ତୁ ବାକ୍ୟ ଆଡ଼କୁ ଯିବା। ଆମର ଆବଶ୍ୟକତା ଜାଣି ଆମର ପିତା ପରମେଶ୍ୱର ଆମର ପ୍ରয়োଜନୀୟ ଆହାର ଆମକୁ ଯୋଗେଇଥାନ୍ତି। ଆଉ ଯେତେବେଳେ ମୁଁ ଆଜି କଣ ପ୍ରଚାର କରିବାକୁ ହବ ଚିନ୍ତା କରୁଥିଲି, ଗତକାଲି ସନ୍ଧ୍ୟାରେ ଆମ ଘରେ କହୁଥିଲେ କାଲିକି ବାକ୍ୟ ଅଛି, ତମେ ପଢାପଢି କରୁନ, ପ୍ରିପେୟାର ହଉନ, କିନ୍ତୁ କୋଉ ବିଷୟ ପ୍ରଚାର କରିବି ଏ ବିଷୟ ମୁଁ ଚିନ୍ତା କଲି। ଆଉ ବିଶ୍ୱାସ ଉପରେ ପ୍ରଭୁ ଆଜି ଶିକ୍ଷା ଦେବାକୁ ମୋ ମନରେ ଚିନ୍ତା ଦେଲେ। କାରଣ ମୁଁ ଅନୁଭବ କଲି ସେତେବେଳେ, ଯେତେବେଳେ ମୁଁ ପ୍ରାର୍ଥନା କଲି ଯେ ମୁଁ କୋଉ ବିଷୟରେ ପ୍ରଚାର କରିବି, ଆଉ ସେତେବେଳେ ପ୍ରଭୁ ମୋ ମନ ଭିତରେ ଦେଲେ ଯେ ଆଜି ପ୍ରାୟ ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ଜାଣିଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ଶୁଣିଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ମୋ ବାକ୍ୟକୁ ମନେ ରଖିଛନ୍ତି, କିନ୍ତୁ ବିଶ୍ୱାସ କରୁନାହାନ୍ତି। ହଁ, ଆମେ ହୁଏତ କହିପାରୁ ଯେ ଆମେ ବିଶ୍ୱାସ କରୁଛୁ, କିନ୍ତୁ ପ୍ରକୃତରେ ଆମେ ବିଶ୍ୱାସ କରୁଛୁ କି ନାହିଁ? ଯଦି ଆମେ ବିଶ୍ୱାସ କରୁଛୁ ତାହେଲେ ଆମେ ପରମେଶ୍ୱରଙ୍କର ପୁତ୍ର ଆଉ କନ୍ୟା ପ୍ରିୟମାନେ। ଆମେ ସାଧାରଣ ଲୋକ ନୁହେଁ। ଆମେ ଯେକୌଣସି କାର୍ଯ୍ୟ କରିପାରିବା, କିନ୍ତୁ ଈଶ୍ୱରଙ୍କର ଇଚ୍ଛାରେ, ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ଆମେ କରିପାରିବା। ବାକ୍ୟରେ ଲେଖାଯାଏ ଯଦି ତୁମେ ସୋରିଷ ଦାନା ଏଠି ବିଶ୍ୱାସ କର, ତାହେଲେ ଏ ପର୍ବତକୁ ସୁଦ୍ଧା ସମୁଦ୍ରରେ ଯାଇ ପଡିଯା ବୋଲି କହିଲେ ସେ ଯାଇ ସମୁଦ୍ରରେ ପଡିଯିବ। ଏହାର ଅର୍ଥ କଣ ପ୍ରିୟମାନେ?
आमे जदि प्रकृतरे परमेश्वर को विश्वास करूचु, आमे जदि प्रकृतरे जीशु को विश्वास करूचु, ताहले असंभव को मध्य संभव करि पारिबा। आसंतु ए विश्वास संबंध रे हमर पिता परमेश्वर आज हमको कौन जणैवा को चाहती हमें जानिबा। मो सहित दयाकरी खुलंतु माथ्यू 21 पर्व 22 पद। माथ्यू पुणी विश्वास करे प्रार्थना रे जहा किछि मागिबो सही सब पाइबो। आमेन। हालेलुया। पुणी विश्वास करी प्रार्थना रे जहा किछि मागिबो आ सब पाइबो। परीक्षा प्रिय माने निजको परीक्षा करिबा जे आमे विश्वास करूचु कि नाही। हमर मन तो कहूची जे आमे जीशु को विश्वास करूचु, हमर मन तो कहूची जे आमे वाक्य अनुमुक्त जीवन काटुचु, किंतु এই পরীক্ষাରୁ ଆମେ ଜାଣିପାରିବା ଯେ ପ୍ରକୃତରେ ଆମେ ବିଶ୍ୱାସ କରୁଛୁ କି ନାହିଁ। ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବା, ଈଶ୍ୱରଙ୍କର ବାକ୍ୟ କୁହେ ଆମେ ଯାହା କିଛି ମାଗିବା ଆମେ ସବୁ ପାଇପାରିବା। ପ୍ରଶ୍ନ ହଉଛି ଯେ ଆମେ ପ୍ରାର୍ଥନାରେ ଯାହା କିଛି ମାଗୁଛୁ ତାହା ପାଉଛୁ କି? ଯଦି ପାଉଛୁ, ପ୍ରେଜ୍ ବି ଦି ଲର୍ଡ, ହାଲେଲୁୟା, ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଆଉ ଯଦି ଆମର ପ୍ରାର୍ଥନାର ଉତ୍ତର ଆମେ ପାଇପାରୁନାହୁଁ ପ୍ରିୟ ମାନେ, એટલે ଜାଣି ରଖିବା ଯେ ଆମର ବିଶ୍ୱାସରେ କିଛି କମି ରହିଯାଇଛି, କିଛି ତ ରହିଯାଇଛି ଯୋଉଥିପାଇଁ ଆମର ପ୍ରାର୍ଥନାର ଉତ୍ତର ପାଇପାରୁନୁ। ନିଜକୁ ଅର୍ଚ୍ଚନା କରିବା ଯେ ମୋର ବିଶ୍ୱାସରେ କମି କୋଉଠି ଅଛି ଆଉ ତାକୁ ସୁଧାରି ନେବା। ପ୍ରିୟ ମାନେ ଆମେ ସାଧାରଣ ଲୋକ ନୁହେଁ। ଆମର ବାପାଙ୍କୁ ବିଶ୍ୱାସ କଲେ ଆମେ ସବୁ କିଛି କରିପାରିବା। ବିଶ୍ୱାସ ପ୍ରକୃତି କଣ? ବିଶ୍ୱାସ କୋଉଠୁ ଆସିଥାଏ ଆଉ ଏ ବିଶ୍ୱାସର ଆବଶ୍ୟକତା କଣ? এই ବିଷୟ ଆମକୁ ଜାଣିବାକୁ ପଡିବ। এই ବିଶ୍ୱାସ କଣ ଅଟେ? ଆସନ୍ତୁ ଏଭ୍ରି ତାର 11 ପର୍ବ 1 ପଦ ଟିକେ ପଢିବା। विश्वास प्रत्याशित विषय मूल भूमि और अदृश्य विषय निश्चित ज्ञान। वाओ, विश्वास कौन? प्रत्याशित विषयर मूल भूमि आउ अदृश्य विषयर निश्चित ज्ञान। तो यही वाक्य आमर मने रही जाई पारे, बहुत थर शुणीचु आमे, किंतु ये प्रत्याशित विषय कौन करते वाक्यटा मन रही जाइए। प्रत्याशित विषय कौन अटे आ अदृश्य विषयर निश्चित ज्ञान माने एटा टिके बुझा पड़ुची जे जोड़ा हमें देखिनु देखि पारिनु ताको विश्वास करिवाटा बोधे लिखा जाइछि नुहे कि, किंतु वाक्य ई वाक्यर प्रकृत अर्थ कौन? प्रत्याशित विषय माने कौन? प्रत्याशित विषय माने आमे जहा आशा करूचु, आमे जहा आशा करूचु आउ विश्वास करूचु। आशा मोरे किछि जिनिस पाइबा को मु आशा करूची, किंतु मु ताकु देखि नाही। से मोरे मोटरसाइकल पाइबा को इच्छा करूची, मो पाखरे मोटरसाइकल नाही, एटा मोर आशा। और ये प्रत्याशित आशा करिथवा विषय रो मूल भूमि होची विश्वास, और अदृश्य विषय रे निश्चित ज्ञान थिवा होची विश्वास अटे। अदृश्य विषय कौन अटे?
जदि आमे देखिबा चढ़ई चढ़ईर बसा चढ़ई से केवल कल्पना रे तार छुआ को देखिची जे मोर सुंदर सुंदर अंडा देवी मु मोर सुंदर सुंदर छुआ जा करिबे प्रकृति से देखी नहीं प्रिय मने तार छुआ केमती तार अंडा केमती से किछि जानी नहीं किंतु से कल्पना रे देखिची अदृश्य विषय को से देखिची आ निश्चित से मु अंडा देवी मोर सुंदर सुंदर छुआ हेबे आ सेथि पई सेमानंक पई मु गोटे सुंदर बसा करिबी एमती सुंदर बसा तैयारी करिबी जे जोटी पवन हेले भी मोर छुआ मानकु कष्ट हब नाही जोटी मोर छुआ मानकु आराम मिलिब आ सेथि पई से किते परिश्रम करी निज गोटे बसा तैयारी करथाए यस प्रिय माने जेतेबेले से वर्ष सारा उड़ी बुलु थाए सेतेबेले ताकु बसार आवश्यकता न थाए जो ता निज पई से बसा तैयारी करथांता ताहेल तो आगरु तैयारी करथांता किंतु अंडा दबा पूर्वरु छुआ हेबा पूर्वरु से तार छुआ मानको एते प्रेम करिथाए जाको केबे देखि नै सेमानक पई चिंता करथाए आ सुंदर बसा घर तैयारी करथाए अदृश्य विषय जहा कि केबे देखी नहीं आ विषय से निश्चित अछि जे मोर छुआ हेबे मोर सुंदर सुंदर छुआ हेबे आ सेमानकर सिपरे कोन से असुविधा हबा नै सिथि पई उठे सुंदर घर मु सेमानक पई तैयारी करिबी यस प्रिय माने आमे जहाँ भी प्रार्थना रे मागुचु आमे देखी ना हो प्रभु मोर पुओ को उत्तम बुद्धि दियो तार स्मृति शक्ति को बढ़े दियो से जेपरि की भल पाठ पढ़िबो आमे प्रार्थना जो करूचु आमे जानि न जे पुओ की चाकरी करिबो किंतु प्रार्थना करूचु और देखुचु पुओ को जे मोर पुओ डॉक्टर ही डॉक्टर हम सी रोगी मान सेवा करिवो मोर पुओ इंजीनियर पुओ नुई की ताले ए अदृश्य विषय उपरे हमर निश्चित हेबा हमें जे हमर प्रभु हमको सबु दे पारंती आ सेति पई विश्वास करी हमें प्रार्थना करिबा तांकु एप्रिल 11:6 कौन लिखा जाए टे पढ़तु ये विश्वास आवश्यकता कौन हाँ विश्वास बिना ताहाको संतोष पात्र हेबा असंभव कारण ईश्वर जे अछंती आ से जे ताहाको अन्वेषणकारी मानकर पुरस्कार दाता एहा ताहाको छामको आसीबा लोकर विश्वास करिबा आवश्यक आमेन हालेलुया विश्वास बिना आमे तांकर संतोषर पात्र हेई परिबा नै प्रिय बने कौन विश्वास करिबा परमेश्वरंकर सामर्थ्य को विश्वास करिबा परमेश्वर जे एकमात्र परमेश्वर अटंती से सृष्टिकर्ता अटंती से रक्षाकर्ता अटंती से सबु कार्य करि पारंती से हमर पाप क्षमा करि पारंती से सबु बेले हम साथी रे अछंती ए कथा विश्वास करिबा जदि आमे तांको विश्वास करू नाहु ताहले आमे तांकर संतोषर पात्र हेई परिबा नै तो ये वाक्य भी आमे अनेक थर पढ़िचु आमे जेते बाइबल पढ़िले मध्य जदि आमे तांको विश्वास करू नाहु जदि आमे तांको प्रेम करू नाहु तेबे आमे स्वर्ग राज्यर अधिकारी हेई परिबा नै प्रिय माने आमे तांकर संतोषर पात्र हेई परिबा नै ये स्वर्ग को जीव जी तांकर संतोषर पात्र केवल से ही स्वर्ग को जीव हुए तो आमे कहि पारू जे आमे प्रत्येक दिन
ସକାଳେ ସନ୍ଧ୍ୟାରେ 5ଟା ବେଳେ ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ। ହୁଏତ ଆମ ଭିତରୁ କେତେ କହିପାରନ୍ତି ବାଇବଲର ଅଧିକାଂଶ ବିଷୟ ମୋର ମନେ ଅଛି, ପ୍ରାୟ ସବୁ ବିଷୟ ମୋର ମନେ ଅଛି। ହଁ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆମ ଭିତରେ ରହିବା ଉଚିତ। କିନ୍ତୁ କୋଉ ଭିତରେ? ଏଇ ଭିତରେ ରହିବାଟା କୁହାଯାଏ ସ୍ମୃତି। ଆମର ସ୍ମୃତିରେ ବାକ୍ୟ ରହିକି କେବଳ ସ୍ମୃତିରେ ରହିବା କିଛି ଆବଶ୍ୟକ ନାହିଁ ପ୍ରିୟମାନେ, କିଛି ଲାଭ ନାହିଁ। ବାକ୍ୟ ଆମର ହୃଦୟରେ ରହିବା ଉଚିତ। ବାକ୍ୟ ଅନୁମୋଦିତ ଜୀବନ ଆମେ କାଟିବା ଉଚିତ। ବାକ୍ୟକୁ ଆମେ ବିଶ୍ୱାସ କରିବାକୁ ପଡିବ। ଯଦି ଆମେ ଅନେକ ଥର ବାକ୍ୟ ଶୁଣିଛୁ, ଅନେକ ବକ୍ତାଙ୍କ ଠାରୁ ଶୁଣିଛୁ, କିନ୍ତୁ ସେଇ ବାକ୍ୟ ଅନୁମୋଦିତ ଜୀବନ ଯଦି ଆମେ କାଟୁନାହୁଁ, ତାହେଲେ ତା ମୂଲ୍ୟ କିଛି ନାହିଁ। ଆମେ ତାଙ୍କର ସନ୍ତୋଷର ପାତ୍ର ହେଇପାରିବା ନାହିଁ ପ୍ରିୟମାନେ। ତାଙ୍କର କଥା ମାନିବା, ତାଙ୍କର ଇଚ୍ଛା ଅନୁସାରେ ଚାଲିବା, ବିଶ୍ୱାସ କରିବା ଯେ ଆମର ପରମେଶ୍ୱର ସବୁ କରିପାରନ୍ତି। ବିଶ୍ୱାସ କରିବା ଯେଡ଼େ ବଡ଼ ବିପଦ ଆସୁନା କାହିଁକି, ମୋର ପରମେଶ୍ୱର ମୋ ସାଥିରେ ଅଛନ୍ତି, ମୋ ଭିତରେ ସେ ଅଛନ୍ତି, ମୋର ପ୍ରଭୁ ଯୀଶୁ ମୋର ଭିତରେ ଅଛନ୍ତି। ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ଦୁଃଖ ଆସୁ, ସୁଖ ଆସୁ, ବିପଦ ଆସୁ, ଅଭାବ ଆସୁ, ମୋର କିଛି ହବ ନାହିଁ। ମୁଁ ଅଜେୟ ଅଟେ, କାରଣ ମୋର ପିତା ଅଜେୟ ଅଟନ୍ତି, କାରଣ ମୋର ବଡ ଭାଇ ଅଜେୟ ଅଟନ୍ତି। ସେ ମୃତ୍ୟୁ ଉପରେ ବିଜୟ ଲାଭ କରିଛନ୍ତି। ଆଉ ସେ କହନ୍ତି, ତୁମେ ମୋର ଅନୁଗମନ କର, ତୁମେ ମୋର ପଛେ ପଛେ ଆସ, ମୁଁ ଯାହା କରିଛି ସେ ସବୁ ତୁମେ କରିପାରିବ। ହାଲେଲୁୟା। ବରଂ ତା ଠାରୁ ବେଶୀ କରିପାରିବ। ମୁଁ ମୃତ୍ୟୁକୁ ଜୟ କରିଛି, ତୁମେ ବି ମୃତ୍ୟୁକୁ ଜୟ କରିବ। ହାଲେଲୁୟା। ଯଦି ତୁମେ ମତେ ବିଶ୍ୱାସ କର, ଯଦି ତୁମେ ମୋର ଅନୁଗମନ କର, ତାହେଲେ ତୁମେ ମୃତ୍ୟୁକୁ ଜୟ କରିପାରିବ। ଆଉ ସେଇ ବିଷୟ ଶିଖେଇବା ପାଇଁ ହିଁ ମୁଁ ଏ ପୃଥିବୀକୁ ଆସିଛି। ୱାଓ, ହାଲେଲୁୟା। ଆମେ ବି ମୃତ୍ୟୁକୁ ଜୟ କରିପାରିବା ପ୍ରିୟମାନେ। ଆମେ ବି ମୃତ୍ୟୁରୁ ଉଠିବା। ଯୋଉ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ମୃତ୍ୟୁରୁ ଉତ୍ଥାପନ କରିଥିଲେ, ସେଇ ପରମେଶ୍ୱର କୁହନ୍ତି ଆପଣଙ୍କୁ ଆଉ ମତେ, ଆମେ ଯୋଉମାନେ ତାଙ୍କୁ ବିଶ୍ୱାସ କରୁଛୁ, ଆମକୁ ମଧ୍ୟ ସେ ମୃତ୍ୟୁରୁ ଉଠେଇବେ। ଯୋଉ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ସ୍ୱର୍ଗକୁ ନେଇଗଲେ, ଉଠେଇ ନେଇଗଲେ, ସେଇ ପରମେଶ୍ୱର ଆପଣଙ୍କୁ ଆଉ ମତେ ମଧ୍ୟ ଉଠେଇ ନେଇଯିବେ। ଆମେ ରୂପାନ୍ତରିତ ହବା, ଆମେ ରୂପାନ୍ତରିତ ହେବା ଓ ଯୋଉଠାରୁ ଆସିଥିଲୁ ସେଇ ସ୍ଥାନକୁ ଯିବା। ଏଇ କଥା ଆମେ ବିଶ୍ୱାସ କରିବା। ଆମେ ବିଶ୍ୱାସ କରିବା ଯେ ଏଇ ପୃଥିବୀ ଆମର ବାସସ୍ଥାନ ନୁହେଁ। ଆମେ ତ ଏଠାକୁ ପ୍ରେରଣ କରାଯାଇଛୁ ପ୍ରିୟମାନେ। ଆମର ବାପା ଏଠିକି ଆମକୁ ପଠେଇଛନ୍ତି। ଜାଣି ରଖିବା ଆଉ ବିଶ୍ୱାସ କରିବା, ଯୋଉ ବାପା ଆମକୁ ଏଠିକି ପଠେଇଛନ୍ତି, ଯୋଉ ଉଦ୍ଦେଶ୍ୟରେ ପଠେଇଛନ୍ତି, ସେଇ ଉଦ୍ଦେଶ୍ୟକୁ ପୂରଣ କଲା ପରେ ସେ ଆମକୁ ଏଠାରୁ ନେଇଯିବେ। ଆମର ରୂପକୁ ସେ ଅନ୍ତର କରିଦେବେ। ସ୍ୱର୍ଗ ରାଜ୍ୟରେ ଯୋଉ ରୂପ ଆବଶ୍ୟକ, ସେଇ ରୂପ ଆମକୁ ଦେବେ। ଆଉ ସେଇ ଶରୀର ବିଶିଷ୍ଟ ହୋଇ ଆମର ଆତ୍ମା ଚାଲିଯିବ ତାଙ୍କ ପାଖକୁ। ୱାଓ। ଆଉ ଆମେ ସମସ୍ତେ ସେଇଠି ମିଳିତ ହବା। ଆମେ ସମସ୍ତେ ସେଇଠି ଆନନ୍ଦିତ ହବା ଯେ ଆମେ ଏଇ ଗୁଗଲ ମିଟରେ ଆମେ ଉପସ୍ଥିତ ରହୁଛୁ, ସବୁବେଳେ ଜଡ଼ିତ ହଉଛୁ, ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ। ଆଉ ଧୀରେ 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 ଆମେ ପରିବର୍ତ୍ତିତ ହେଉଛୁ। ହାଲେଲୁୟା। କାହିଁକି ପରିବର୍ତ୍ତିତ ହଉଛୁ? ପରମେଶ୍ୱରଙ୍କର ରୂପରେ ଆମେ ପରିବର୍ତ୍ତିତ ହେଉଛୁ। ଈଶ୍ୱରଙ୍କର ଏଇ ବାକ୍ୟକୁ ଆମେ ବିଶ୍ୱାସ କରିବା ପ୍ରିୟମାନେ। ହାଲେଲୁୟା। କିନ୍ତୁ ବିଶ୍ୱାସ ଜାତ ହୁଏ କେମିତି?
विश्वास आम भितर जन्म नहीं थाए सृष्टि ही थाए आसंतु जानिबा रोमियो तार 10 पर्व 17 पद अतएव विश्वास श्रवण जात हुए और श्रवण कृष्ण वाक्य द्वारा हुए। हालेलुया विश्वास आकु टिके बदले की पढ़िबा बोली मु चाहूची लेखा जाइछि अतएव विश्वास श्रवण जात हुए श्रवण कृष्ण का वाक्य द्वारा हुए श्रवण श्रवण के पछरे पढ़िबा कृष्ण का वाक्य श्रवण द्वारा कृष्ण का वाक्य श्रवण द्वारा आम मन विश्वास जात हुए जेकोसी शब्द जेकोसी वाक्य जेकोसी कथा सुनिले विश्वास जात हुए नहीं इंग्रजी लेखा पठाणगुड़ा बोली गोटे गाँ जोटी दिन बेले गोटे मीटिंग थिला आउ पार्वतीपुरम रु आसिथिले गोटे प्रचारक वाक्य सुनिबा मु भी पळैथिली एमती अनेक आम ईश्वर वाक्य शुणा जाऊ शुणा भल पाई किंतु ईश्वर वाक्य को ही केवल वाक्य शुणिकी किछि लाभ नहीं आसतु देखिबा जाकुब 1 पर्व तार 22 आउ 23 पद किंतु मन को प्रवंचन न करे वाक्यर कर्मकारी हुआ कारण जदि केही वाक्यर कर्मकारी न हो श्रोता मात्र हुए तेबे से दर्पण अपना स्वाभाविक मुख दर्शन करुथिबा मनुष्यर तुल्य। हालेलुया वाक्यर कर्मकारी हवा प्रिय माने श्रोता है कि ओ केते वाक्य शुणिची जन्मरु आज पर्यंत सब बेले वाक्य वाक्य मोर जीवन सारा वाक्य मो भीतर वाक्य खुंदी ही रही को भीतर खुंदी ही रही एई भीतर खुंदी ही रही मने अच्छी सब जाक किंतु मोर एई भीतर नाई शुणिचु वाक्य कहूचु वाक्य किंतु आम जीवन रे अच्छी कि वाक्य बोधे बहुत दिन तले ये गोटे घटना विषय मुझी घटना कही कारण यहाँ सत्य कथा जड़े पास्टर संडे सर्विस सरला परे रविवार उपासना सरला परे घर को आसिले निजर पोशाक बदलेले आउ छुरी को धार कले धार करिकी जो कुकुड़ा सी रखी रविवार दिन टी चिकेन आमिष ना भल लगे ना तेणुक सी आगु ही व्यवस्था कर छुरी धार कला परे से कुकुड़ा को जोड़ी रखी से कुकुड़ा को आनिबा पई गले आ जाइकी देखुचंती जो हमर कोरापुटिया लैंग्वेज रे नरुपुरिया लैंग्वेज रे थापा बोली कहा जाए कुकुड़ा घोड़ेवा पई थाए जो थापा रे से कुकुड़ा को घोड़ेइले से पाख को जाइकी देखुचंती देखि के आश्चर्य हो गले जे से जो कुकुड़ा से घोड़ेइले से कुकुड़ा नाही राखी गले हो काय कले के कुकुड़ा को छाड़ देला एते कष्ट करी कुकुड़ा को मु धरतिली के छाड़ देला आ सेते बेले तांकर सान झियो आसी की कहूची बापा मु छाड़ी देली आ लास्का भी केड़े कष्ट को धरतिली जानू कि केते बेले झियो कहूची बापा आज तुम केते बढ़िया शिक्षा देलो जे लोकर जिनिस को लोभ करबा नाही एटा तो बड़मा घर कुकुड़ा को तुम गोड़ी की रखी लोभ करबार नहीं बोली मु छाड़ी देली शिक्षा गोटे और कार्य गोटे आमे कहूचु गोटे करूचु गोटे आमे जानीचु गोटे काम गोटे कथा करूचु गोटे काम से प्रिय माने वाक्य अनुमोदित जीवन आमे काटिबा को पड़िबो ठीक अच्छी आसतु जाकब 2:14 कौन लिखा जाए
हे मोहर भाई माने जदि केही मोहर विश्वास अछि बोली कुहे किंतु ताहार कर्म नथाए तेबे सेथिरे की लाभ? एपरि विश्वास कोन ताहार परित्राण करि पारे? ବାକ୍ୟ ଜାଣିଛି କିନ୍ତୁ ଯଦି କର୍ମ ନାହିଁ ଏହିପରି ବିଶ୍ୱାସ କଣ ପରିତ୍ରାଣ ଦେଇପାରିବ? ପ୍ରିୟମାନେ, ନେଭର, କେବେ ନୁହେଁ। ଈଶ୍ୱରର ବାକ୍ୟ ମଧ୍ୟ ଏହା ଆମକୁ ଜଣାଉଛି ଅଛି ଯେ ଆମେ ଯାହା ବିଶ୍ୱାସ କରିଛୁ ଆମର ନିଜ କର୍ମରେ ଆମେ ତାହାକୁ ଦେଖେଇବା। କାରଣ ସେତେବେଳେ ଯେତେବେଳେ ଶେଷ ଦିନରେ ବିଚାର ହବ ସେତେବେଳେ ପଚାରିବେ ଆମକୁ ଯେ ତୁ ମୋ ପାଇଁ କଣ କରିଛୁ? ପ୍ରଭୁ, ମୁଁ ବହୁତ କଥା ଜାଣିଥିଲି ତମ ବିଷୟରେ, ସବୁବେଳେ ଶୁଣୁଥିଲି ପ୍ରଭୁ, ସବୁବେଳେ ଲୋକଙ୍କ ଆଗରେ ମୁଁ କହିଛି ପ୍ରଭୁ, ତୁମର ବାକ୍ୟକୁ ତୁମର ସୁସମାଚାରକୁ ପ୍ରଚାର କରିଛି, ସବୁଦିନ ମୁଁ ବାଇବଲ ପଢୁଥିଲି। ଠିକ ଅଛି ବାପା, କିନ୍ତୁ ତୁ ମୋ ପାଇଁ କଣ କରିଛୁ? ତୁମର ବାକ୍ୟକୁ ପାଳନ କରିଛୁ କି? ନାଇଁ, ମୁଁ ସେଇ କାମ କରୁନି ଯେ ମୁଁ ସବୁବେଳେ ପ୍ରଚାର କରୁଥିଲି। କିନ୍ତୁ ସେତେବେଳେ କହିବେ ତୋ ଜୀବନରେ ଫଳ ନାହିଁ, ତୋ ଜୀବନରେ ଆତ୍ମାଙ୍କର ଫଳ ନାହିଁ ବାବୁ, ତୁ ମୋର କଥା ଜାଣିଛୁ। ବାକ୍ୟରେ ଲେଖାଯାଏ 2:19 କଣ ଲେଖାଯାଏ? ଈଶ୍ୱର ଯେ ଏକମାତ୍ର ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ଈଶ୍ୱର ଏକମାତ୍ର, ଏଇ କଥା ଆମେ ବିଶ୍ୱାସ କରୁଛୁ ଆମେ ସମସ୍ତେ। ଏଇଟା ହଉଛି ଭଲ କଥା। ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କର ଉପସ୍ଥିତିକୁ ବିଶ୍ୱାସ କରିବା ଭଲ କଥା। ସେ ଏକମାତ୍ର ପରମେଶ୍ୱର ଅଟନ୍ତି, ଅସମ୍ଭବ ସମ୍ଭବକାରୀ ପରମେଶ୍ୱର ଅଟନ୍ତି। ଏଇଟା ଜାଣିବା ଭଲ କଥା ଅଟେ ପ୍ରିୟମାନେ। କିନ୍ତୁ ଆମେ ଯଦି ବିଶ୍ୱାସ ଅନୁଯାୟୀ କର୍ମ କରୁନା ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇପାରିବା ନାହିଁ। ୟା ପୂର୍ବରୁ ଯୋଉ ବାକ୍ୟ ପଢିଲେ, ଆଉ ଏଇ ବିଷୟରେ ଆମେ ଯୋଉମାନେ ଖାଲି ବି ବାକ୍ୟ ମନେ ରଖିଛୁ ଆଉ ବିଶ୍ୱାସ କରୁଛୁ ବୋଲି କହୁଛୁ, ଶୈତାନ ତ ଆମ ଠାରୁ ବେଶୀ ବିଶ୍ୱାସ କରୁଛି। ଯେତେବେଳେ ପ୍ରଭୁ ଯୀଶୁ ଡଙ୍ଗାରୁ ଓହ୍ଲେଇକି ଆସିଲେ, ସେ ମଶାଣି ଭିତରୁ ବାହାରିକି ଆସୁଛି, କାରଣ ସେ ଜାଣି ଯାଇଛି ଯେ ପ୍ରଭୁ ଯୀଶୁ ଆସୁଛନ୍ତି, ମତେ ସିଏ ବାହାର କରି ଫିଙ୍ଗି ଦେବେ। ମୁଁ ଆଉ ଏଡେ ସୁନ୍ଦର ଘରେ, ଯୋଉ ଘରେ ଏତେ ଦିନ ରହି ଆସିଛି, ଏଇଠି ମୁଁ ରହିପାରିବି ନାହିଁ। ସେ ବିଶ୍ୱାସ କରୁଛି ଯେ ଯୀଶୁ ଈଶ୍ୱରଙ୍କର ଏକମାତ୍ର ପୁତ୍ର ଅଟନ୍ତି, ତାଙ୍କ ପାଖରେ ଶକ୍ତି ଅଛି, ସେ ସର୍ବଶକ୍ତିମାନ। ଆଉ ସେ ଯେତେବେଳେ ଆସିବେ ମୁଁ ଏଇ ସ୍ଥାନରେ ରହିପାରିବି ନାହିଁ। ଆଉ ସେଥିପାଇଁ ସେ ପ୍ରଭୁ ଯୀଶୁଙ୍କୁ ପ୍ରଣାମ କରି କହୁଛି ଯେ ତୁମେ ସମୟ ପୂର୍ବରୁ କାହିଁକି ମତେ ବାହାର କରିବାକୁ ଆସିଲ? ଏ ପରମେଶ୍ୱରଙ୍କର ପୁତ୍ର ସ୍ୱୀକାର କରୁଛି। ଆମେ ବି ହୁଏତ ସ୍ୱୀକାର କରୁଥାଇପାରୁ ପ୍ରିୟମାନେ, ଆମେ ବି ହୁଏତ ଜାଣିଥାଇପାରୁ, ବିଶ୍ୱାସ କରୁଥାଇପାରୁ ଯେ ପ୍ରଭୁ ସବୁ କରିପାରିବେ, ତାଙ୍କୁ ମୁଁ ଜଣେଇଲେ ସିଏ ମତେ ସାହାଯ୍ୟ କରିପାରିବେ। କିନ୍ତୁ ବିଶ୍ୱାସ କରି ତାଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ କାର୍ଯ୍ୟ କରୁନା ତାହେଲେ ସେ ଭୂତ ଠାରୁ ଆମେ କୋଉ ଗୁଣରେ କମ ହେଲୁ ପ୍ରିୟମାନେ? ଭୂତ ବି ଜାଣିଛି, ଲେଖାଯାଏ ଭୂତ ମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ସେଦିନ ସେଇ ଭୂତ ଥରହର ହେଇଯାଇଥିଲା। ଆଉ ଅନେକ ଗୁଡେ ଉଦାହରଣ ଆମେ ବାଇବଲରେ ଦେଖୁଛୁ। ପରମେଶ୍ୱରଙ୍କର ଉପସ୍ଥିତିରେ ଭୂତ ମାନେ ଥରହର ହୁଅନ୍ତି। ଆମେ ବି ଯଦି ଈଶ୍ୱରଙ୍କୁ ଭୟ କରିବା ବହୁତ ବଡ ବିଷୟ ଅଟେ। କିନ୍ତୁ ଭୟ କରିବା କଣ? ସାପ ଯଦି ଆମର ଗୋଡ ପାଖରେ ଅଛି ଆମକୁ ଭୟ ଲାଗୁଛି, ଏଇଟା ଗୋଟେ ଭୟ। କିନ୍ତୁ ଆଉ ଗୋଟେ ଭୟ ଅଛି। ମନେ କରନ୍ତୁ ମୁଁ ପାଠ ପଢୁଛି କଲେଜରେ, ଆଉ ପିଲାମାନଙ୍କ ସାଥିରେ ମୋର ସିଗାରେଟ ପିଇବା ଅଭ୍ୟାସ ଅଛି। ଘରକୁ ଆସିଛି ଛୁଟିରେ, ବାପା ଅଛନ୍ତି, ଦିନ ସାରା ବାପାଙ୍କ ପାଖରେ ମୁଁ ଅଛି, ମୋର ଅଭ୍ୟାସ ଅଛି ସିଗାରେଟ ପିଇବା। ମୁଁ ସିଗାରେଟ ପିଇ ପାରିବି କି?
ନେବାର ନାଇଁ ନା, ଏଇଟା ଗୋଟେ ଭୟ। ଆଉ ପ୍ରଭୁଙ୍କୁ ଭୟ କରିବା ହଉଛି ଏଇ ଭୟ କରିବାର ଅନ୍ତର୍ଗତ। ଆମର ପିତା ପରମେଶ୍ୱରଙ୍କର ଛାମୁରେ ଯେତେବେଳେ ଆମେ ଅଛୁ, ତାଙ୍କ ପାଖରେ ଯେତେବେଳେ ଅଛୁ, ଆମେ ତାଙ୍କର ଅସନ୍ତୋଷର କାର୍ଯ୍ୟ ଆମେ କରିବା ନାହିଁ। ବର୍ତ୍ତମାନ ଆମେ ପଢିଥିଲୁ କେତେ ସମୟ ଆଗରୁ, ଆମେ ତାଙ୍କର ସନ୍ତୋଷର କାର୍ଯ୍ୟ କରିବା। ସମୟ ହେଇଗଲା। ଆଉ ଆସନ୍ତୁ, ପ୍ରଭୁ ଆଜି ଯୋଉ ବାକ୍ୟ ଆମକୁ ଦେଇଛନ୍ତି ଯେ ଆମେ ବିଶ୍ୱାସ କରିବା ଆଉ ବିଶ୍ୱାସ ଅନୁଯାୟୀ କର୍ମ କରିବା। ଅଦୃଶ୍ୟ ବିଷୟ ଯାହା, ତାହା ମଧ୍ୟ ସେ ଆମକୁ ଦେବାକୁ ଯାଉଛନ୍ତି। ଏଇ କଥା ବିଶ୍ୱାସ କରିବା। ପ୍ରାର୍ଥନାରେ ଆମେ ଯାହା ମାଗୁଛୁ ପାଇଯାଇଛୁ ବୋଲି ବିଶ୍ୱାସ କରିବା। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା। ଆମେନ୍। ଆମେନ୍।